ଯେଉଁ ହାତ ଦିନେ ଖରିକା, କରଚୁଲି ଓ ହାଣ୍ଡି କଡ଼େଇକୁ ନେଇ ଦିନ ସାରା ବ୍ୟସ୍ତ ରହୁଥିଲା, ସେ ହାତ ଏବେ ଗଢ଼ୁଛି ଭଳିକି ଭଳି ଚଷମା ଫ୍ରେମ୍। ଏହାର ବେଶୀ ଭାଗ କାମ ହାତରେ ହେଉଥିବାର ଦେଖିବାକୁ ଆକର୍ଷଣୀୟ। ହାତ ତିଆରି ଏଭଳି ଫ୍ରେମ୍ର ଚାହିଦା ଦେଶ ବାହାରେ ଥିବାରୁ ସ୍ୱତନ୍ତ୍ର ତାଲିମ ଦେଇ ଏହା ତିଆରି ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଟିରା ଗ୍ରାମରେ। ଗାଁର ଜଣେ ଶିକ୍ଷିତ ମହିଳା ବୈଜନ୍ତୀ ମିଶ୍ର ଏହି କାମର ନେତୃତ୍ୱ ନେଇ ଆରମ୍ଭ କରିଛନ୍ତି। ବୈଜନ୍ତୀ କହନ୍ତି, ମୁଁ ଉଚ୍ଚ ଶିକ୍ଷିତା କିନ୍ତୁ ନିଯୁକ୍ତି ନାହିଁ। ଓରମାସ ଓ ନେତ୍ରମ ନାମକ ସଂଗଠନ ପକ୍ଷରୁ ତାଲିମ ଓ କଞ୍ଚାମାଲ ପାଇ ଆମେ ଏଭଳି କାମ କରୁଛୁ। ମୁଁ ଉଚ୍ଚ ଶିକ୍ଷିତା, ମୋ ସ୍ୱାମୀ ବି ଜଣେ ଉଚ୍ଚ ଶିକ୍ଷିତ, ମୁଁ ବି ଜଣେ ଉଚ୍ଚ ଶିକ୍ଷିତା, ହେଲେ ବି ଆମ ପାଖରେ ନିଯୁକ୍ତି ନାହିଁ। ଏଇଟା ହେଲା ଭୁବନେଶ୍ୱରର ଓରମାସ ମାଧ୍ୟମରେ, ଓରମାସର ସାର୍ ପ୍ଲସ୍ ଆମର ନେତ୍ରମ NGO ସେ ସାର୍ଙ୍କ ଉଦ୍ୟୋଗରେ ସେମାନେ ଆସି ମୋତେ ପ୍ରପୋଜାଲ୍ ଦେଇଥିଲେ ଯେ ତମେ କେତେ ସ୍ତ୍ରୀ ଲୋକ ତ ତମ ହାତରେ ଅଛନ୍ତି, ତମେ ସଂସ୍ଥାଟାକୁ ହାତକୁ ନିଅ। ତେଣୁ ମୁଁ ପ୍ରଥମେ ତାଙ୍କ କଥାରେ ରାଜି ହୋଇଥିଲି ଏବଂ କିଛି ସ୍ତ୍ରୀ ଲୋକଙ୍କୁ ଶିଖେଇବା ଲାଗି ସେ ମୋତେ ପ୍ରପୋଜାଲ୍ ଦେଇଥିଲେ, ପ୍ଲସ୍ କିଛି ଝିଅଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ ଯେଉଁମାନେ କିଛି ଆଇ ଟେଷ୍ଟ କରିକି ଆମେ ଯେଉଁ ଚଷମାଟା ତିଆରି କରିବୁ ସେମାନେ ଆଇ ଟେଷ୍ଟ କରିକି ସେଗୁଡ଼ାକ ସେଲିଂ କରିବେ ଲାଗି। ମୋର 25 ଜଣ ଝିଅଙ୍କୁ ମଧ୍ୟ ଏଠି ଟ୍ରେନିଂ ପ୍ରୋଗ୍ରାମ, ସେମାନେ କହୁଥିଲେ ଭୁବନେଶ୍ୱରରେ ଯାଇକି ଟ୍ରେନିଂ ଦେବା ଲାଗି, କିନ୍ତୁ ମୁଁ ରାଜି ହେଲିନି ଭୁବନେଶ୍ୱରରେ ଟ୍ରେନିଂ କରିବା ଲାଗି। ମୋ ଘରେ ନିଜେ ବି ତାଙ୍କୁ ଟ୍ରେନିଂ ଲାଗି ଆପ୍ରୁଭ୍ କଲି, ସେମାନେ ମୋ ଘରେ ଟ୍ରେନିଂ କଲେ। ଚଷମା ଶିଖେଇବା ସହ ପିଲାମାନଙ୍କୁ ଆଇ ଟେଷ୍ଟର ବି ନିଯୁକ୍ତି ଟ୍ରେନିଂ ଦେଇଥିଲେ। ବୈଜନ୍ତୀଙ୍କ ଘର ପାଲଟିଛି ଚଷମା ଫ୍ରେମ୍ର ଉତ୍ପାଦନ କେନ୍ଦ୍ର। ଦୈନିକ 2-3 ଘଣ୍ଟା ଧରି ଏଠାରେ ବସି ମା'ମାନେ ଉତ୍ସାହର ସହ କାମ କରନ୍ତି। ଯୋଗାଇ ଦିଆଯାଇଥିବା ସରୁ ତାରକୁ ମେସିନ୍ ଓ ହାତରେ ମୋଡ଼ି ବଙ୍କେଇ ନିର୍ଦ୍ଦିଷ୍ଟ ସାଇଜ୍ରେ ତିଆରି ହୁଏ ଏହି ଫ୍ରେମ୍। ଏହି ଫ୍ରେମ୍ ଏବେ ଯାଜପୁରରୁ ଜର୍ମାନ, ବଲିଭିଆ ଭଳି ଦେଶମାନଙ୍କରେ ପହଞ୍ଚୁଥିବା କହିଛନ୍ତି ଜଣେ ମହିଳା କାରିଗର ରୀନା ରାଣୀ ପାରି। ରୀନା କହିଛନ୍ତି ଯେ ଗୋଟିଏ ଚଷମା ଫ୍ରେମ୍ କରିବାକୁ ଆମକୁ ଘଣ୍ଟାଏ ଲାଗେ। ମାସକୁ ମାସ ଆମେ ହିସାବ କରି ଗୋଟିଏ ପ୍ରତି ହିସାବରେ ପାରିଶ୍ରମିକ ପାଇଯାଉ। ଆଉ ଜଣେ ଏଭଳି କାମରେ ନିୟୋଜିତ ମହିଳା ମିନତୀ ବିଶ୍ୱାଳ କହନ୍ତି, ଆମେ ଦିନକୁ 2 ଘଣ୍ଟା ସମୟ ଦେଉ, ଆମେ ଅଧିକ ରୋଜଗାର ଆଶା କରୁଛୁ, କିନ୍ତୁ ଆମ ପାଖରେ ଘର କାମ ପରେ ଆଉ ରୋଜଗାର ପାଇଁ ସମୟ ମିଳୁନି। ଗୋଟେ ଚଷମାକୁ ନିହାତି ଘଣ୍ଟେ ଘଣ୍ଟେ ଲାଗେ, ବହୁତ ହାତ କାମ ରହିଛି ଆମେ କରୁ। ଘରର କାମ କରିସାରିଲା ପରେ ଆମେ ଯାହା ସମୟ ମିଳେ ଆମେ ଆସିକି କରୁ ଏଠି ତିଆରି। ଆଉ ଯାହା ହଉ ଆମେ ଏଠି ତିଆରି କରିସାରିଲା ପରେ ଆମେ ମାସକୁ ମାସ ଦେଇଦେଉ, ସେମାନେ ପଇସା ଆମକୁ ପିସ୍ ରେଟ୍ରେ ଦେଇଦିଅନ୍ତି। ଆଉ ଏ ଚଷମା ଆମର ବହୁତ ବାହାରକୁ ବି ଯାଉଛି, ଜର୍ମାନ ଯାଉଛି, ବଲିଭିଆ ଯାଉଛି, ଅନ୍ୟ କଣ୍ଟ୍ରି ବି ମଧ୍ୟ ଯାଉଛି। ଆମର ଏ ହାତ କାମ ଗୁଡ଼ାକ ବହୁତ ତାଙ୍କର ବହୁତ ପସନ୍ଦ। ଆମେ ତ ଘର ଧନ୍ଦା କରୁ, ଛୁଆ ପିଲା ଘର ଧନ୍ଦା କରିସାରିକି ଯେତିକି ଟାଇମ୍ ମିଳେ ଆମେ ଦିନରେ ଯେଉଁ 2-4 କରୁ, ଆମକୁ ପିସ୍ ହିସାବରେ ଦିଅନ୍ତି। ଏଟା ତ କରିପାରୁଛୁ, ଆମକୁ ଖୁସି ଲାଗୁଛି, କିନ୍ତୁ ଆମେ ଘର କାମ କରିକି ଅଧିକା କରିପାରୁନୁ, ଆମର ଆଶା ଅଧିକା ପଇସା ଇନକମ୍ କରିବା ପାଇଁ। ମହିଳାଙ୍କ ଦ୍ୱାରା ହାତ ତିଆରି ଚଷମା ଫ୍ରେମ୍ ହେବେ ଜୀବିକାର ଏକ ଭଲ ମାଧ୍ୟମ ହୋଇପାରିବ। କିଛି ଦିନର ପ୍ରଶିକ୍ଷଣ ନେଇ ଅଧିକ ସମୟ ବିନିଯୋଗ କରିପାରିଲେ ଜଣେ ମହିଳା ମାସିକ ଅତିରିକ୍ତ 2 ପଇସା ରୋଜଗାର କରିପାରିବ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।